ଶାଗ ବାଛିକି ଯିବା ଯେ ତା ମା ଯାଇଛି ବିଲ ଯାଇକି ନଣ୍ଡଳ କରିବ ଖାଇବା ଯାଇକି ଆମେ ତାପରେ କଣ କରିବା କଥା ଆଇ ଆସୁଛନ୍ତି ଆଉ ଏବେ ଗରମ ଭାତ ସହିତ ଡାଲି ତା ସହିତ ଆମ୍ବ ମା ଦେଇଛନ୍ତି ମା ତମ ମା ଆସୁଛନ୍ତି କେମିତି ଲାଗୁଛି ମୋ ମା ଆସିଛି ମୋତେ ଭଲ ଲାଗୁନି କେତେ ଖୁସି ନା ଟିକେ ଦେଖ ମୋ ମା ଆଜି ତମ ମାଆକୁ ପାଇଛନ୍ତି ଆଉ କଣ ଖବର ଆଜି ଆଇ ଆସୁଛନ୍ତି ବୋଲି ତମେ ଖାଉଛ ଗାଡିରୁ କେତେ ମାନେ ଲାଗୁଛି ଆସିବାକୁ ସେଥିପାଇଁ ଥକି ପଡିଲି ଟିକେ ଶୋଇଲି ତାପରେ ଆସିଲି ଟିକେ ବୁଲିଲି ଆଉ ମନ କୁଆ ଯାଇଛି ମନ ଏ ଥିଲା ଘର ଶୋଇଥିଲା ମୁଁ ଏତେ ଶୋଉଛୁ କାହିଁକି ଯା ଟିକେ ସେ ପୋଖରୀ ଆଡେ ବସିବ ସେ ସେଇଠି ବସିଛି ଆଉ ଯାଉ ଟିକେ ମନକୁ ଟିକେ ଦେଖା କରିଦିଏ ଆଉ ଚାଲିଛି ଯିବା ମନ କୋଉଠି ଥିଲା ବା ହଁ ଏଇପଟେ ରଜଟା ବି ମୋ ପାଇଁ ହବନି ଭାବିଥିନି ଏ ବର୍ଷ ରଜଟା ଭଲ ହବ ବୋଲି ଆଜ୍ଞା ଆମେ ଆସିଛୁ ତ ଖୁସିରେ କଥା ହେଲୁ ଭାଗ୍ୟ ଖରାପ ତା କହିନି ଆଉ କଣ କହିନି ଖୁସିରେ କଥା ଖୁସିରେ ଧାଇଁ ଚାଲି ଆସିଛି ତୋରି ପାଖକୁ ଯେତେବେଳେ ଆମ ପୁଅ ବି ଦେଖିବି ଆଉ କହିଥିଲି ଦୋଳି ଖେଳିବା ମଜା କରିବା କଥା କ'ଣ ଆଉ କ'ଣ କରିବି ତୁ ନିଜେ କହୁନୁ ମାନେ ଭାବିନଥିନି ପୁଣି ଥରେ ଯିବାକୁ ପଡ଼ିବ ବୋଲି ପୁଣି ଥରେ ଗଲି ବୁଝିପାରିଲି ଅପରେସନ୍ ହେବି ପୁଣି କାଲି ପ୍ରାୟ ଯିବି ନା କ'ଣ କହୁଛନ୍ତି ତ କାଲି ଯିବା ପାଇଁ ଆଉ କାଲି ଯଦି ନଯାଏ ପହରଦିନ ଫାଇନାଲ୍ ଯିବି ମାନେ ରଜରେ କିଏ ଦୋଳି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଦୋଳି ଖେଳିବ ମୋର ଭାଇ କଟକରେ
ଅପରେସନ୍ ମାନେ ଥିଏଟରରେ ପଶିବି ଆଉ ଏଠି ତାକୁ ଜଣାପଡ଼ିବ ଏଥର କ'ଣ ହବ କ'ଣ ନାହିଁ ମୁଁ ବି ଡିସାଇଡ଼ ଭାବି ନେଇଛି ଯେ ମାନେ ଏଥର ଭଲ ହବ କି ଭଲ ହବନି ତା ବି ଜାଣିନି ଏଭଳିଆ କଥା ଆଉ ତୁ ଯଦି ଆଉ ଆସିଲୁ ଭଲ ହେଲା ଯାହା ଦେଖି ଦେଖି ମନଟା ଟିକେ ଖୁସି ହେଇଗଲା ହେଲା ଆଉ କେତେ ଦିନ ରହିବୁ ଏବେ ଭଲ ଭଲ ଭିଡ଼ିଓ କରିବା ଆଉ ବହୁତ ଭଲ ଜାଗା ବୁଲିବା ଦେଖେ ଘରେ ଯଦି ରଜ ପଳାଏ ମେସେ ମିଶି ଆସିବ ତ ସେ ଆମ ପାଇଁ ଖୁସି ନେଇ ଆସିବ ନାଇଁ କି ସେଇଟା ମୁଁ ଭଗବାନଙ୍କୁ ଡାକୁଛି ଆମ ପୁଅକୁ ଆର ବର୍ଷ ରଜକୁ ପୁରା ଖୁସି ଆଣିବେ ବାପା ମନ ଏଇଠି ବସିଥାଉ ଚାଲ ଯିବା ସେପଟକୁ ଟିକେ ବୁଲି ଆସିବା ଆଉ ଦେଖନ୍ତୁ ଏବେ ହଉଛି ମା ଖାଇକି ଆସିଲେ ଆଉ ଆମ ପୋଖରୀରେ ଯେହେତୁ ପାଣି ଅଛି ସେଥିପାଇଁ ବାସନ ଧୋଇ ଦେଉଛନ୍ତି ଆଉ ଆମେ ଯିବା ସେପଟକୁ ଟିକେ ବୁଲାବୁଲି କରିବା ବାପା ଯେତେବେଳେ ଏତେ ବାଟରୁ ଆସୁଛନ୍ତି ତାଙ୍କୁ ନେଇକି ଯିବା ଆଉ ତାହେଲେ ଠିକ୍ ଅଛି ଯା ମୁଁ ପବନ ଖାଉଛି ଆଉ ହଉ ଚାଲିଯିବା ଯିବା ପାଣି ଦିଆହଉନି କାରଣ ମଠରେ କେହି ନାହାନ୍ତି ବୋଲି ଆଉ ପାଣି ଟୋପେ ବି ଗଛରେ ଦଉନା ସେଇଥିପାଇଁ ପୁରା ଟିକେ ଇଏ ହେଇଗଲା ଶୁଖିଗଲାଣି ଟିକେ ପାଣି ଦେଇ ଦିଅନ୍ତୁ ସକାଳେ ପରା ସାନ ବାପା ପାଣି ଦେଉଛନ୍ତି ଆଉ ଏଇ ଯୋଉ ଖରା ହଉଛି ସେଥିରେ ତ ଗଛ ବଞ୍ଚିବ ଦେଖେନି କେତେ ସୁନ୍ଦର ହେଇଛି ମାନେ ବାବା ନଗେଇଥିଲେ ହେଲେ ବାବା ଦେହ ଛାଡ଼ିଗଲେ ହେଲେ ଗଛ ଗଛ ଚାଲିଯିବା ଆଉ କ'ଣ ସବୁ ନଗେଇଥିଲେ ଦେଖିବା ମାନେ କ'ଣ ମଠରେ କେହି ନାହାନ୍ତି ମଠରେ କେହି ନାହାନ୍ତି ତାପରେ ସେପଟେ ସାନ ବାବା ଯିଏ ଏଇଠି ରହୁଛନ୍ତି ଆଉ ସିଏ ତ ତାଙ୍କର ପଳେଇଛନ୍ତି ମେଳାକୁ ପୁଣି ମେଳା ସାମ୍ନା ଆସିବେ ଆଉ ମଠ ସେ ଜଗିଛନ୍ତି ତ ନାଇଁ ଯେ ଝିଅ ଶୁଣୁ ଯଦି ଛୁଆ ପିଲା ମାନେ ଡରିଗଲେ କି କ'ଣ ଫୁଙ୍କା ଫୁଙ୍କି କରିଦେବା କି କ'ଣ କେହି ତ ନାହାନ୍ତି ସେ ଯିଏ ବାପା ଥିଲେ ଝାଡ଼ି ଦେଉଥିଲେ ସିଏ ତ ଦେହ ମାନେ ତ୍ୟାଗ କରିଥିଲେ ଆଉ ଇଏ ବାପା ଝାଡ଼ା ଫୁଙ୍କା ଜାଣିନାହାନ୍ତି କିନ୍ତୁ ଡେଉଁରିଆ ଦେଉଛନ୍ତି ଆଉ ଗାଦି ଯେଉଁ ଗାଦି ବିଭୂତି ଦେଉଛନ୍ତି ଜୋରନ୍ଦା ଗାଦିରେ ବିଭୂତି ବିଭୂତି ଟିକେ ମାରିଦେଲେ ମାନେ କ'ଣ ସବୁ ଘର ଫାଙ୍କା ପଡ଼ିଛି ଘର ଫାଙ୍କା ଏପଟେ ଫାଙ୍କା ଚାବି ଦିଆ ହେଇଛି ହେଲେ ବାବା କି ମାତା ମାନେ କେହି ନାହାନ୍ତି ନା ଏଇ ଗଛରେ ତ ବହୁତ ବଢ଼ିଆ ବେଲ ହେଇଥିବ ଖରା ଦିନରେ କାହିଁ ଗୋଟେ ତ ନାହିଁ ଏଇ ଗଛରେ ବହୁତ ବେଲ ଆସିଥିଲା ଆଉ ସବୁ ପାରିକି ଖାଇଲେ ଆଉ ସେଇ ଗଛରେ ଗୋଟିଏ ଦେଖାଉଛି ମାନେ ସବୁ ଖାଇଦେଲେ ମୁଁ ଟିକେ ଡେରି କରିଦେଲି ମାନେ ମୁଁ ଭାବିଥିଲି ଖରା ଦିନରେ ଯିବି ଆମ ମଠ ଯେଉଁ ବେଲ ଗଛ ପଣା କରି ପିଇବି ତାହେଲେ ଭାଗ୍ୟରେ ନାହିଁ ଆଉ କ'ଣ କରିବି ଆଉ ଚାଲି ମଠ ତ କେହି ନାହାନ୍ତି ଆଉ ସେଇ ହେଉଛି ଆମ ମଠ ଏବେ ବାବା କି ମାତା ମା କେହି ନାହାନ୍ତି ସେ ସବୁ ମେଳାକୁ ପଳାଇଛନ୍ତି ଆଉ କିଛି ଦିନ ପରେ ପୁଣି ଆସିବେ ଏଇ କେତେ ସୁନ୍ଦର ଫୁଲ ହେଇଛି ଏଟା କି ଫୁଲ ଏବେ ଅପା ମୁଁ ଆମେ ଆସିକି ପହଞ୍ଚି ଯାଇଛୁ ମଠରେ ଆଉ ଏପଟେ ଦେଖନ୍ତୁ ବାବୁସାନ ଅଛନ୍ତି ଆଉ ହଉଛି ଆମେ ଆସିଛୁ ମଠକୁ ଆଉ ଏପଟେ ଦେଖିଲା ବେଳକୁ ପାତାଳ ପଦ୍ମ ଫୁଲ ଇଏ କି କାଇଁ ସେ ଫୁଲ ଏପଟେ ସେମିତି ଅପା ଖୁସି ହେଇକି ପଳେଇଲେଣି ଫୁଲ ପାଖକୁ ବହୁତ ସୁନ୍ଦର ହେଇଛି ଫୁଲ ତ ଇଏ ହଉଛି ଜେଜେମା ବହୁତ ମାନେ ଜାଣିଛନ୍ତି କି ପାତାଳ ପଦ୍ମ ଫୁଲ କେତେ ଉପକାର ଆଉ ପାତାଳ ପଦ୍ମ ଫୁଲ ମାନେ କ'ଣ ଆଉ ଆମେ ତ
ଛୋଟ ଛୋଟ ମାନେ ହେଇଥିଲୁ ଆମେ ଫୁଲକୁ କେବେ ବି ଦେଖିନୁ ଆଉ ଆଜି ଯେତେବେଳେ ଆମେ ବଡ଼ ହେଇଗଲୁଣି ଆଉ ଆଜି ପ୍ରଥମ ଥର ପାଇଁ ଦେଖୁଛୁ ଆଉ ଅପା ବହୁତ ଖୁସି ହେଇଗଲେଣି ଫୁଲ ଦେଖିକି ଆଉ ଆସ ଯିବା ଏପଟକୁ ତ ଦେଖନ୍ତୁ ମଠରେ କେହି ନାହାନ୍ତି ଆଉ ଏ ହେଉଛି ମଠଙ୍କର ସମାଧି ବାବାଙ୍କର ସତରେ କୋଉଠୁ ପାଇଲୁ ତାହେଲେ ସେଠି ରଖିଦେ ବାବୁ ସାନ ଟଙ୍କାଟେ ପାଇଲାନି ହଉ ଏବେ ଯିବା ଆଉ ମନ ତ ଏମିତି ମନ୍ଧୁଆ କରୁଛି ଆଉ ତାକୁ କ'ଣ ଗୋଟେ କଲେ କନି ସେ ବହୁତ ଖୁସି ହବ ମୁଁ କିଛି ଭାବିପାରୁନି କ'ଣ ଗୋଟେ କଲେ ବହୁତ ଖୁସି ହୁଅନ୍ତା କିନ୍ତୁ ଭାରି ମନ୍ଧୁଆ କରୁଛି ଆଉ କ'ଣ କରିବା ମାନେ କାଲି ସକାଳୁ ସେ ଯିବ ସେ ଭାବିକି ମନ୍ଧୁଆ କରୁଛି ଆଉ ଦେଖେ ଧର ସିଏ ପଳେଇବ ମେଡ଼ିକାଲ ଆଉ ଆମେ ଖୁସି କ'ଣ ତାକୁ କଲେ ଯେତେ ବି ଖୁସି ତା ଉପରେ ଢାଳିଦେଲେ କେବେ ବି ତା ମନଟା ଖୁସି ହେବନି ହେଲା ହଉ ଠିକ୍ ଅଛି ଯଦି ଠାକୁର ଆମକୁ ସାହା ହେଇଥିବ ପୁଣି ମନ ଖୁସି ଖେଳିଲେ ଭିଡ଼ିଓ କରିବ ଆମକୁ କେତେ ଖୁସି କରିବ ଆଉ ନିଜେ ବହୁତ ଖୁସି ହେବ ଆଉ ସେଦିନକୁ ମୁଁ ଅପେକ୍ଷା କରିଛି ତଥାପି ଆମେ ଆମ ମନକୁ ମାନେ ସାମ୍ନା କରି ଆମେ ଆଗଉଥିବା ଠିକ୍ ଅଛି ସେ ତ ମନ୍ଧୁଆ କରୁଛି ଆଉ କ'ଣ କରିବା ସେ କାଲି ତ କଟକ ଯିବ ଆଉ ଆମେ ଏମିତି ଘରେ ଥିବା ଆଉ ତ ସେଥିଲାଗି ଦେଖନ୍ତୁ ମୋ ଅପା ପଳେଇ ଆସିଲେ ଆଉ ମୁଁ ନିଜକୁ ବହୁତ ଏକା ବୋଲି ଭାବୁଥିଲି ଆଉ ଘରେ କେହି ରହିନଥାନ୍ତେ ଯେହେତୁ ଅପା ଆସୁଛନ୍ତି ସେହେତୁ ମୋତେ ମାନେ ଗୋଟେ ଫିଲ୍ ଆସିଲା କି ମୁଁ ଏକା ନୁହଁ ମୋ ସାଥିରେ ମୋ ଅପା ଅଛନ୍ତି ମୋ ପିଇସା ଆଉ ଆମ ପୁଅ ଦୁଇ ଜଣ ଆଉ ମୋତେ ବହୁତ ଖୁସି ଲାଗିଲା ଏବେ ଟିକେ ଟିକେ ଖୁସି ଲାଗିଲା ଆଉ ତ ଏବେ ଘରକୁ ଯିବା ଏପଟେ ଆଉ ଅପା ବି ଆସିକି ପହଞ୍ଚିଛନ୍ତି ତାଙ୍କ ମନ ଟିକେ ମାନେ ଦୁଃଖ ହେଇଗଲାଣି ତ କିଛି କଥା ନାହିଁ ତ ଚାଲ ସେପଟେ ବୁଲାବୁଲି କରିଦେଲେ ତ ମନ ଟିକେ ଖୁସି ହେଇଯିବ ଆଉ ଚାଲ ଏପଟେ କେତେ ପଣସ ଆସେନି ଗଛରେ